ତ ଛୁଆକୁ ଯଦି ବ୍ରେଷ୍ଟ ମିଲ୍କ ପିଆଉଛନ୍ତି, ତାହେଲେ କିଛିଟି ଜିନିଷ ପ୍ରତି ଆପଣ ଧ୍ୟାନ ରଖନ୍ତୁ। ପ୍ରଥମ ଜିନିଷ ହେଉଛି, ଛୁଆକୁ ପ୍ରପର୍ ୱେରେ ବ୍ରେଷ୍ଟ ଫିଡ଼ିଂ କରାନ୍ତୁ। ଆପଣ ଧ୍ୟାନ ରଖନ୍ତୁ ଯେ ଆପଣଙ୍କର ନିପଲ୍ ଆଉ ଯେଉଁ ଚାରିପଟେ ଯେଉଁ ଏରୋଲା ଅଛି ବା ଯେଉଁଟାକୁ ଆମେ ଡାର୍କ ସର୍କଲ୍ ବୋଲି କହନ୍ତି, ସେଇଟା ପ୍ରପର୍ ଛୁଆର ମୁହଁ ଭିତରକୁ ଯିବା ଦରକାର। ତ ସେକେଣ୍ଡ ଜିନିଷ ହେଉଛି, ଶୋଇ ଶୋଇ କିମ୍ବା ହାଲକା ଫୁଲକା ଭାବରେ ଛୁଆକୁ ଟାଙ୍ଗିକି ଧରିକି, ଏଇସବୁ ଭାବରେ ବିଲକୁଲ ବି ଛୁଆକୁ ବ୍ରେଷ୍ଟ ଫିଡ଼ିଂ କରାନ୍ତୁନି। ପ୍ରପର୍ ୱେରେ ଆପଣ ପ୍ରପର୍ ଛୁଆକୁ ଏମିତି ଧରନ୍ତୁ, ଆଗକୁ ବେଣ୍ଡ ହୁଅନ୍ତୁ ଆଉ ନିଜେ କମ୍ଫର୍ଟେବଲ୍ ପୋଜିସନ୍ରେ ବସନ୍ତୁ, ନହେଲେ ଶୋଇକି ପ୍ରପର୍ ଛୁଆକୁ ବ୍ରେଷ୍ଟ ଫିଡ଼ିଂ କରାନ୍ତୁ। ତ ଯେତେବେଳେ ଆପଣ ବ୍ରେଷ୍ଟ ଫିଡ଼ିଂ କରାଉଛନ୍ତି, ତ ଧ୍ୟାନ ରଖନ୍ତୁ, ଆପଣ ଗୋଟେ ହାତରେ ନିଜର ବ୍ରେଷ୍ଟକୁ ଧରନ୍ତୁ, ତ ତାକି ଛୁଆ ଭଲସେ ଲାଚିଂ କରିପାରିବ। ତ ଦେଖନ୍ତୁ, ଛୁଆ ଯଦି ପ୍ରପର୍ ୱେରେ ଲାଚିଂ କରୁନି, ତାହେଲେ ଆପଣଙ୍କୁ ପେନ୍ ହୋଇଥାଏ, ଆପଣଙ୍କର ବ୍ରେଷ୍ଟରେ କଟ୍ ମାର୍କ ମଧ୍ୟ ପଡ଼ିଥାଏ। ଆଉ ଯଦି ଆପଣଙ୍କର ବ୍ରେଷ୍ଟରେ କଟ୍ ମାର୍କ ପଡ଼ିଛି, ତାହେଲେ କିଛି ଦିନ ତାକୁ ଛାଡ଼ି ଦିଅନ୍ତୁ। ସେଇ ବ୍ରେଷ୍ଟରୁ ଆପଣ ତାକୁ ଫିଡ୍ କରାନ୍ତୁନି। ଯଦି ଆପଣ ସେଇ ବ୍ରେଷ୍ଟରୁ ଫିଡ଼ିଂ କରୁଛନ୍ତି, ଛୁଆର ମୁହଁରୁ ବ୍ୟାକ୍ଟେରିଆ ଯାଇକି ଆପଣଙ୍କର ଇନଫେକ୍ସନ୍ ହେବାର ଚାନ୍ସେସ୍ ଥାଏ, ପସ୍ ବି ହେବାର ଚାନ୍ସେସ୍ ଥାଏ। ତ ନେକ୍ସଟ ଜିନିଷ ହେଉଛି, ଯଦି ଆପଣଙ୍କର ଛୁଆ ପ୍ରପର୍ ଲାଚିଂ କରୁନି, ତେବେ ମଧ୍ୟ ଆପଣ ବ୍ରେଷ୍ଟରେ ମିଲ୍କକୁ ଷ୍ଟକ୍ ହେବାକୁ ଦିଅନ୍ତୁନି। ତାକୁ ବାହାର କରନ୍ତୁ। ବ୍ରେଷ୍ଟ ନୂଆ ମିଲ୍କ ତିଆରି କରିବା ଆରମ୍ଭ କର। ଯଦି ଆପଣ ତାକୁ ଷ୍ଟକ୍ କରିକି ରଖୁଛନ୍ତି, ତାକୁ ବାହାର ନ କରୁଛନ୍ତି କିମ୍ବା ଆପଣଙ୍କର ଛୁଆ ପ୍ରପର୍ ଲାଚିଂ କରୁନି, ତେବେ ସେଥିରେ ଆପଣଙ୍କର ଟେଣ୍ଡରନେସ୍ ଆସିଯାଇଥାଏ, ଟାଇଟନେସ୍ ହେଇଯାଇଥାଏ, ରେଡ଼ନେସ୍ ଆସିଥାଏ, ଇନଫ୍ଲାମେସନ୍ ହେଇଥାଏ, ତ ଯେଉଁଟାକି ବହୁତ ପେନଫୁଲ୍ ହେଇଥାଏ। ତ ସେଥିପାଇଁ ମିଲ୍କକୁ ଷ୍ଟକ୍ କରି ରଖନ୍ତୁନି, ତାକୁ ବାହାର କରନ୍ତୁ। ତ ଅଧିକ ଇନଫର୍ମେସନ୍ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।